ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପୁଣି ଏକ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଛି। ଆମର ଯଦି କହିବା ଆନ୍ଧ୍ରପ୍ରଦେଶର ବିଜୟନଗରମ ଅଞ୍ଚଳରେ ହୋଇଛି ଏବଂ ଯେଉଁ କଣ୍ଟାପାଲି ଅଞ୍ଚଳରେ ହୋଇଛି ସେଠି ଯଦି କହିବା ଦୁଇ ଦୁଇଟି ଯାତ୍ରୀବାହୀ ରେଳ ଏବଂ ତା ସହିତ ଗୋଟିଏ ମାଲବାହୀ ରେଳର ଦୁର୍ଘଟଣା ପରେ ପାଖାପାଖି ଯଦି କହିବା 9ରୁ ଅଧିକା ଯାତ୍ରୀଙ୍କର ମୃତାହତ ହୋଇଥିବାର ସୂଚନା ଅଛି ଏବଂ 50ରୁ ଅଧିକା ଯାତ୍ରୀ ଆହତ ହୋଇଛନ୍ତି। ସବୁଠାରୁ ବଡ଼ କଥା ଯେତେବେଳେ ବାହାନଗାରେ ଯେଉଁଭଳିଆ ଆଡମିନିଷ୍ଟ୍ରେସନ୍ ଆଉ ସ୍ଥାନୀୟ ଲୋକମାନେ ଆକ୍ସନ୍କୁ ଆସିଥିଲେ, ହାତକୁ ହାତ ମିଶାଇଥିଲେ ଏବଂ ରେସ୍କ୍ୟୁ ଅପରେସନ୍କୁ ପୁରା ଫଟାଫଟ ଆଉ ଜୋରସୋରରେ କରାଯାଇଥିଲା, ସମାନ ଚିତ୍ର ମଧ୍ୟ ଯଦି କହିବା ବିଜୟନଗରମ କଣ୍ଟାପଲ୍ଲୀ ଅଞ୍ଚଳରେ ଯେଉଁ ରେଳ ଦୁର୍ଘଟଣା ଘଟିଲା ତାପରେ ତ ସେଇ ଆକ୍ଟିଭିଟି ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ NDRF ତା ସହିତ ସ୍ଥାନୀୟ ଲୋକମାନଙ୍କର ସହାୟତାରେ ଯେଉଁ ମୃତ ଲୋକ ମୃତ୍ୟୁବରଣ କରିଛନ୍ତି, ପାଖାପାଖି 9 ଜଣ ମୃତ୍ୟୁବରଣ କରିଥିବାର ଯାହା ଆମ ପାଖରେ ସୂଚନା ରହିଛି, ସେ ଲୋକମାନଙ୍କୁ ବି ସେଇଠୁ ବାହାର କରାଯାଇଥିଲା, ଉଦ୍ଧାର କରାଯାଇଥିଲା। ତା ସହିତ ଯେଉଁମାନେ ଫସି ରହିଥିଲେ ଏ ଟ୍ରାଜେଡ଼ିରେ ଦୁର୍ଘଟଣାରେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ତୁରନ୍ତ ରେସ୍କ୍ୟୁ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ଏବେ ବି ଚାଲି ରହିଛି, ଜାରି ରହିଛି ରେସ୍କ୍ୟୁ ଅପରେସନ୍, ଏବଂ ଖାସ କରି ଯଦି କହିବା ଏ ରେସ୍କ୍ୟୁ ଅପରେସନ୍ରେ ସ୍ଥାନୀୟ ଆଡମିନିଷ୍ଟ୍ରେସନ୍ର ସମସ୍ତ ଯେଉଁ ବିଭାଗ ରହିଛି ସେଥିରେ ଯୋଡ଼ି ହୋଇକି ରହିଛନ୍ତି। ତା ସହିତ ରେଳ ବିଭାଗର ରେସ୍କ୍ୟୁ ଟିମ୍ ଯେଉଁ ଅଛନ୍ତି 2-2, 3-3 ଯେଉଁ ଏସ୍କର୍ଟ ଭ୍ୟାନ୍ ରେଳ ରହିଛି ସେମାନେ ବି ଆସିକି ଘଟଣାସ୍ଥଳକୁ ପହଞ୍ଚିବା, ଗୋଟେରୁ 2ଟା ପହଞ୍ଚି ସାରିଛି, ଆଉ ଗୋଟେ ମଧ୍ୟ ଅଧା ବାଟରେ ରହିଛି, ଆଉ କିଛି ସମୟ ଭିତରେ ସେହି ରେସ୍କ୍ୟୁ ଟ୍ରେନ୍ ମଧ୍ୟ ଆସିକି ପହଞ୍ଚିଯିବ। ଆଉ ସବୁଠୁ ବଡ଼ କଥା ମଧ୍ୟ ଯେଉଁ ସବୁ ରୋଗୀମାନେ ରହିଥିଲେ, ଯେଉଁମାନେ ସବୁ ଆହତ ହୋଇଛନ୍ତି, ଯେଉଁମାନେ କମ୍ ଆହତ ହୋଇଛନ୍ତି ସେମାନଙ୍କୁ ବିଜୟନଗରମରେ ରହିଥିବା 3ରୁ 4ଟି ହସ୍ପିଟାଲରେ ସେମାନଙ୍କୁ ଇମିଡ଼ିଏଟଲି ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଯେଉଁମାନେ ଅଧିକାରୁ ଅଧିକା ଗୁରୁତର ଭାବରେ ଆହତ ହୋଇଛନ୍ତି କିମ୍ବା ସେମାନଙ୍କୁ ଅଧିକା ଚିକିତ୍ସାର ଆବଶ୍ୟକତା ରହିଛି ସେମାନଙ୍କୁ ବିଶାଖପାଟନମ ହସ୍ପିଟାଲକୁ, ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠି ସେମାନଙ୍କୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ତା ସହିତ ସେମାନଙ୍କ ଜୀବନ କେମିତି ବଞ୍ଚିପାରିବ ତାକୁ ନେଇକି ମଧ୍ୟ ସୂଚନା ଦିଆଯାଇଛି ରେଳ ବିଭାଗ ତରଫରୁ ଏବଂ ବିଜୟନଗରମ ପ୍ରଶାସନ ତରଫରୁ ଦିଆଯାଇଛି। ବର୍ତ୍ତମାନ ଇଏ ଦେଖନ୍ତୁ ବିଜୟନଗରମର ଯେଉଁ ତିରୁମଲା ହସ୍ପିଟାଲ ରହିଛି, ଆମେ ସେଇଠି ବର୍ତ୍ତମାନ ଠିଆ ହେଇଛୁ, ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି, ଗ୍ରାଉଣ୍ଡ ଜିରୋର ଫାଷ୍ଟ ଭିଜୁଆଲ ଆପଣ ଅର୍ଗସ ମାଧ୍ୟମରେ ଦେଖୁଛନ୍ତି କି ଯେଉଁ ସବୁ ଲୋକ ଯେଉଁ ମାନେ ଆହତ ହୋଇଥିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ରେସ୍କ୍ୟୁ କରାଯାଇଛି। ରେସ୍କ୍ୟୁ କଲା ପରେ ବିଜୟନଗରମରେ ଯେଉଁ 3ଟି ହସ୍ପିଟାଲ ରହିଛି, ସରକାରୀ ହସ୍ପିଟାଲ କଥା କହିବା, ନିମ୍ସ କଥା କହିବା ଆଉ ତିରୁମଲା ହସ୍ପିଟାଲ, ଇଏ 3ଟି ହସ୍ପିଟାଲକୁ ପ୍ରଥମ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯାଇଛି। ଇଏ ଆମେ ବର୍ତ୍ତମାନ ତିରୁମଲା ହସ୍ପିଟାଲ ସାମ୍ନାରେ ହିଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଆପଣଙ୍କୁ ରାତି ସମୟ ଯଦି କହିବା, ସମୟ ବର୍ତ୍ତମାନ ରାତି 2:30 ପାଖାପାଖି ସମୟ ହୋଇଛି ଏବଂ ଏ ସମୟରେ ମଧ୍ୟ ରୋଗୀଙ୍କର ଚିକିତ୍ସା ଚାଲିଛି। ଯାହା ଆମ ପାଖରେ ସୂଚନା ରହିଛି 2ରୁ 3 ଜଣ ବର୍ତ୍ତମାନ ଯେଉଁ ଯାତ୍ରୀ ସେମାନଙ୍କୁ ଉଦ୍ଧାର କରିକି ଏଠି ଚିକିତ୍ସା କରାଯାଉଛି, ବର୍ତ୍ତମାନ ସେମାନଙ୍କର ସଠିକ୍ ଚିକିତ୍ସା ମଧ୍ୟ ଚାଲିଛି। ଆଉ ଯେଉଁ କିଛି ଯାତ୍ରୀମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ବିଶାଖାପାଟନା ଯେଉଁ ଜର୍ଜ ହସ୍ପିଟାଲକୁ ସେମାନଙ୍କୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି ରେଲୱେ ବିଭାଗର ଏବଂ ସ୍ଥାନୀୟ ପ୍ରଶାସନର ଯେଉଁ କ୍ୱିକ୍ ଆକ୍ସନ୍ ଅଛି, କ୍ୱିକ୍ ଆକ୍ସନ୍ ପରେ ବର୍ତ୍ତମାନ ଇଏ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରାଯାଇଛି। ବର୍ତ୍ତମାନ ଯଦି କହିବା ରାତି ଅଧିଆ ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି, ରେଳ ବିଭାଗ ତରଫରୁ ଲଗାତାର ଭାବେ ଲୋକଙ୍କୁ କେମିତି ସୁରକ୍ଷିତ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ ସେମାନଙ୍କ ପାଇଁ ଅଲଗା ରିଲିଫ୍ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ରେଲୱେ ବିଭାଗ ତରଫରୁ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ବ୍ୟବସ୍ଥା କରିକି ସରକାରୀ ସୁବିଧା ମଧ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା କ୍ୱିକ୍ ଆକ୍ସନ୍, ଯଦି କହିବା କ୍ୱିକ୍ ଆକ୍ସନ୍ ମାଧ୍ୟମରେ ରେଲୱେ ବିଭାଗ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା ସମସ୍ତ ଭାଷାଭାଷୀ, ମାନେ ତେଲୁଗୁ ଲୋକଙ୍କ ପାଇଁ ତେଲୁଗୁ ଭାଷାରେ, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଆ ଭାଷାରେ, ଏମିତି ବିଭିନ୍ନ ଭାଷାରେ ଯେଉଁ ଲୋକମାନେ ଆସିଥିଲେ ସିଏ ସବୁ ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଆପଣଙ୍କୁ ଆହୁରି ଆଗକୁ ଆହୁରି ଅଧିକା ଅପଡେଟ୍ ଦେବୁ କି ଯେଉଁ ସବୁ ଯାତ୍ରୀମାନେ ଆହତ ହୋଇଛନ୍ତି ଆଉ କେହି ଫସିଛନ୍ତି କି ନାହିଁ, ଯେଉଁ ଟ୍ରାଜେଡ଼ି ହୋଇଛି, ଯେଉଁ 4ଟି ବଗି ଡିରେଲ୍ ହୋଇଛି, ସେ ଡିରେଲ୍ ହୋଇଥିବା ବଗି ଭିତରେ ଅନ୍ୟ କେହି ଯାତ୍ରୀ ଅଛନ୍ତି କି ନାହିଁ, ନଅଛନ୍ତି, ଏ ଅପରେସନ୍ ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି ସେ ଅପଡେଟ୍କୁ ଆମେ ଆପଣଙ୍କୁ ଜଣାଇଛୁ ଏବଂ ଆଗକୁ ମଧ୍ୟ ପୁରା ଅପଡେଟ୍ ଦେବୁ। ଏବଂ ପୁରା ଏ ଯେଉଁ ଟ୍ରାଜେଡ଼ି କେମିତି ହେଲା, କାହିଁକି 2-2 ରେଳ ଦୁର୍ଘଟଣା ହେଲା, କେଉଁଠି ତ୍ରୁଟି ରହିଲା, ସିଗ୍ନାଲ ଓଭରଲୁକିଂ ହୋଇଛି, ସିଗ୍ନାଲ ଓଭରଲାପିଂ ହୋଇଛି, କିମ୍ବା ଡ୍ରାଇଭର୍ର ଟେକ୍ନିକାଲ ଭୁଲ୍ ରହିଛି, କ'ଣ ରହିଛି, ପାଇଲଟ୍ର କେଉଁଠି ତ୍ରୁଟି ରହିଛି କିମ୍ବା କ'ଣ ରହିଛି, ତାହା ବର୍ତ୍ତମାନ ରେଳ ବିଭାଗ ତରଫରୁ ସ୍ପଷ୍ଟ କରାଯାଇନି, କିନ୍ତୁ ନିହାତି ଭାବରେ ଆ ଉପରେ ତଦନ୍ତ କରିବ ବୋଲି ରେଳ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଆଗକୁ ଆଶା କରାଯାଉଛି କି ଅଧିକା ଆଉ କାହାର କ୍ଷୟକ୍ଷତି ନ ହୋଇଥିବ ଏବଂ ଲୋକମାନେ ସୁରକ୍ଷିତ ରହିଥିବେ ବୋଲି ଆଶା କରାଯାଉଛି। ବିଜୟନଗରମରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।